ବର୍ତ୍ତମାନ କନେକେଶ୍ୱର ମନ୍ଦିର ପହଞ୍ଚିଛୁ। ମନ୍ଦିରର କାରୁକାର୍ଯ୍ୟ ଅତି ସୁନ୍ଦର ମନୋରମପୂର୍ଣ୍ଣ ହୋଇଛି ଏବଂ ପ୍ରଥମେ ଜଗଜ୍ଜନନୀ ପାର୍ବତୀ ମାଙ୍କ ଦର୍ଶନ କରିବା। ଶରଣାଗତ ଦୀନାର୍ଥଂ ପରିତ୍ରାଣଂ ପରାୟଣୀ ସର୍ବସ୍ୟାର୍ଥି ହରିର୍ଦେବୀ ନାରାୟଣୀ ନମସ୍ତୁତେ। ମା ପାର୍ବତୀ ମା ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ବିଶ୍ୱର କଲ୍ୟାଣ କରନ୍ତୁ। ମନ୍ଦିରର କାରୁକାର୍ଯ୍ୟ ଅତି ସୁନ୍ଦର ମଣ୍ଡପ ପରିବେଶ। ଏଠି ଯଜ୍ଞକୁଣ୍ଡ, ମୁଖଶାଳା, ପ୍ରଭୁ କନେକେଶ୍ୱର ସେ ବିରାଜମାନ କରିଛନ୍ତି। ନମଃ ଶିବାୟ ନମଃ ଶିବାୟ। ଓମ୍ ଧ୍ୟାୟେ ନିତ୍ୟଂ ମହେଶଂ ରଜତଗିରିନିଭଂ ଚାରୁଚନ୍ଦ୍ରାଙ୍ଗମତଂ संरत्नाकल्पं जलाङ्गं वरचन्द्रोऽयं भीत्यस्तं सुन्दरं सदमां शीनं संतातति मम रगणे व्याघ्राकृतिं वसानं विश्वाद्यं विष्णुनिखिलवहेरं पंचवक्रं त्रिनेत्रं। ओम नमः शिवाय, ओम नमः शिवाय, ओम नमः शिवाय, नमः शिवाय। कनेकेश्वर महारुद्र समस्त विश्ववासी मानकर मंगल विधान कर मनोवांछित पूर्ण फल प्रदान करंतु। ओम नमः शिवाय।